ଏତିକି ରିକ୍ୱେଷ୍ଟ ସମସ୍ତେ ଯଦି କିଛି ସାହାଯ୍ୟ କରନ୍ତୁ, ତମ ଭାଇ ଭଲ ହଉ ନା ନହେଲେ ମରିଯିବ। ଆଜି କୋଉଠୁ 1.5 ଲକ୍ଷ ସାରେ ଆଣିବୁ? ମୁଣ୍ଡ କାମ ଦଉନି ଆମର ଆଉ। ସାର୍, ମୋ ନାଁ ହେଉଛି ଦୀପା ମହାବୈ, ଆଉ ଭାଇ ନାଁ ହେଉଛି ଦୀପକ ମହାବୈ। ଆକ୍ଚୁଆଲି ଭାଇ ଆକ୍ସିଡେଣ୍ଟ 4 ତାରିଖରେ ହେଇଥିଲେ, ଅନୁଗୁଳରେ ହେଇଥିଲେ। ଅନୁଗୁଳରେ ରେଫର୍ କରିଥିଲେ ଆମର କଟକ ହସ୍ପିଟାଲ। କଟକ ହସ୍ପିଟାଲରେ ଆମର କିଛି ବି ବେଡ୍ ନଥିଲା। ଏଠୁ ସବୁଆଡ଼େ ବୁଲେଇଲୁ, ଆପୋଲୋ ଏମ୍ସ କି ଏମ୍ସ ସବୁଆଡ଼େ ବୁଲିଲୁ, କେଉଁଠି ବି ବେଡ୍ ମିଳିଲାନି। ଆମେ ଶ୍ରୀ ହସ୍ପିଟାଲରେ ଆଡ଼ମିସନ୍ କଲୁ। ଶ୍ରୀରୁ ଏଠୁ ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିଲା, ସେଇଟା ନବୀନ ବାବୁ ରିକ୍ୱେଷ୍ଟ ଆମର ଇଏ ଥିଲେ, ସେଇଟା ଦେଇଥିଲୁ ବୋଲି ମୋ ଭାଇଟି ବଞ୍ଚିଗଲା। ତାପରେ ଆଣିସାରିଲା ପରେ ସେ କହିଲେ ଫିଜିଓଥେରାପି ଦରକାର। ଫିଜିଓଥେରାପି ଆମେ କରୁଥିଲୁ, ଏଠୁ ନେଲୁ ଏଠିକି ଆମର କେୟାର୍ ଟୁ କେୟାର୍ ସମ୍ ହସ୍ପିଟାଲ ପାଖ, ସେଇଠି ଟ୍ରିଟମେଣ୍ଟ ହେଲା। ଟ୍ରିଟମେଣ୍ଟ ସାରିକି ଆମେ ଅଲ୍ଟପୁର ନେଲୁ, ଅଲ୍ଟପୁରରେ ରଖିଥିଲୁ। ସବୁ ରିକଭରି ହେଇଯାଇଥିଲା। ରିକଭରି କରିସାରିଲା ପରେ ହଠାତ୍ ଏଇ ଆମର ଗୁରୁବାର ଦିନ ରହି, ଯେଉଁ ଗୁରୁବାର ଦିନ ଆସିକି ହଠାତ୍ 8:30 ବେଳକୁ ଫିଟ୍ସ ମାରିଲା ଭାଇ। ଫିଟ୍ସ ମାରିସାରିଲା ପରେ ସଡନ୍ ହେଡ଼ୁ ଆମେ ନେଇଗଲୁ ଅଳସପୁର ହସ୍ପିଟାଲ। କେହି ତ ନାହାନ୍ତି, ଆମେ ଦୁଇ ଭଉଣୀ କ'ଣ କରିବୁ ସାର୍, ପଇସାପତ୍ର ବି ସବୁଆଡ଼ୁ ସରିଗଲାନି। ସେଇଠୁ କଟକ ଗଲୁ, କଟକରୁ ଏଠୁ ଆସିଲୁ, ଆଇସୁ ବେଡ଼୍ ଖାଲି ନଥିଲା। ଏଠୁ ଆସିଲୁ ଶ୍ରୀ ହସ୍ପିଟାଲ, ଶ୍ରୀ ହସ୍ପିଟାଲ ବି ମନା କଲେ। ଏଠୁ ସିଏ ପଠାଇଦେଲେ ସନ୍ସାଇନ୍ ହସ୍ପିଟାଲରେ ବେଡ଼୍ ଆଉ ଖାଲି ଅଛି, ଆଭେଲେବୁଲ, ଭେଣ୍ଟିଲେଟର ଅଛି, ଏଇଠିକି ଆଣିଲୁ। କେଉଁଠୁ ପଇସାପତ୍ର ଆଣିବୁ ଭାରି ଅଣାଲେ। ତା'ପରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ତ ସରିଯାଇଛି, ଇନ୍ସୁରାନ୍ସ ବି ସରିଯାଇଛି, ଏବେ କ'ଣ କରିବୁ? ଆଜି 1.5 ଲକ୍ଷ ଡିପୋଜିଟ୍ କରିବାର ଅଛି ସାର୍, ଟିକେ ସମସ୍ତଙ୍କୁ ରିକ୍ୱେଷ୍ଟ କିଛି ସାହାଯ୍ୟ ମିଳନ୍ତା। ତୁମ ଭାଇ ଭଲ ହେଇପାରନ୍ତା, ନହେଲେ ଆମେ ଏଇଠି ଦେଇଦେବୁ, ଭାଇକୁ ନେଇକି ଆସିବୁ। ଭେଣ୍ଟିଲେଟର ନିହାତି ତାର ଦରକାର, କ'ଣ କରିବୁ? ମୁଣ୍ଡ ବି କାମ ଦେଉନି। ଏତିକି ସମସ୍ତଙ୍କୁ ଅନୁରୋଧ, କିଛି ଯଦି ସାହାଯ୍ୟ କିଛି କିଛି ମିଳନ୍ତା, ତୁମ ଭାଇ ଭଲ ହେଇଯାଆନ୍ତା ସାର୍। ଓଡ଼ିଶାରେ ଏତିକି ଅନୁରୋଧ, ଯଦି କିଛି ତ ମିଳନ୍ତା ହେଲ୍ପ, ମୋ ଭାଇ ପୁରା ଭଲ ହେଇନା। ଆଗ ଯେମିତି ଭାଇ ଥିଲା ସେଇଭଳିଆ, କେହି ବି ଘରେ ନାହାନ୍ତି, ବୃଦ୍ଧ ବାପା ବୃଦ୍ଧ ମା, ଆମେ ଦୁଇ ଭଉଣୀ, ଦୁଇ ଭଉଣୀ ଯେଉଁ ଅବସ୍ଥାରେ ଚଳୁଛୁ, ଭଗବାନ ଖାଇବା ପାଇଁ ବି ଟଙ୍କାଟା ଆମଠୁ ନାହିଁ। ଗଭର୍ଣ୍ଣମେଣ୍ଟକୁ ଏତିକି ଅନୁରୋଧ, ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରନ୍ତା କି ଆମର ଭାଇ ଭଉଣୀ ମାନେ ଅନ୍ମ୍ୟାରେଜ୍ ମ୍ୟାରେଜ୍ କରୁନାହାନ୍ତି। 30 ବର୍ଷ ତାଙ୍କୁ, ସେ ରୋଜଗାର ଆମର ନିହାତି ଗୋଟେ ହିଁ ପୁଅ ଥିଲା, କେହି ନାହାନ୍ତି। ସିଏ ରୋଜଗାର, ସିଏ ପଡ଼ି ରହିଛି 7 ମାସ ବୋଲି, ଆମର 7 ମାସ ପୁରା ଚାକାର ଘର ଦ୍ୱାର କିଛି ବି ନାହିଁ। ଜମିବାଡ଼ି ବି ବିକ୍ରି ହେଇଗଲା, କିଛି ନାହିଁ। ଆମେ କେଉଁଠି ବି ରହିବୁ? ଘରେ ବି, ଘର ବି ବିକ୍ରି ହେଇଯାଇଛି ସାର୍। ପୁରା 25 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲାଣି 7 ମାସ ଭିତରେ। ଏତିକି ରିକ୍ୱେଷ୍ଟ ସମସ୍ତେ, ଯଦି କିଛି ସାହାଯ୍ୟ କରନ୍ତୁ, ତୁମ ଭାଇ ଭଲ ହଉ ନା ନହେଲେ ମରିଯିବ। ଆଜି କେଉଁଠୁ 1.5 ଲକ୍ଷ ଟଙ୍କା ସାର ଆଣିବୁ? ମୁଣ୍ଡ କାମ ଦେଉନି ଆମର ଆଉ।